ବିଜୁ ଜନତା ଦଳର ଷ୍ଟାଣ୍ଡ କଣ ରହିବ? ସକାଳୁ ସୂଚନା ମିଳୁଥିଲା ବିଜୁ ଜନତା ଦଳ ଅନୁପସ୍ଥିତ ରହିବ, ମାନେ ସିଧାସଳଖ ବିଲ୍ ସପକ୍ଷରେ ହଉ କି ବିପକ୍ଷରେ ଭୋଟ ନ ଦେଇ ଅନୁପସ୍ଥିତ ରହିବ, ଯାହାର ଅନ୍ୟ ଅର୍ଥ ହଉଛି ସମର୍ଥନ ଜଣାଇବା। ବର୍ତ୍ତମାନ ଯାହା ଖବର ଆସୁଛି, ଯଦି ବିଲ୍ ପାସ୍ କରିବା ପାଇଁ ଲୋକସଭାରେ ଭୋଟ ହୁଏ, ଏପର୍ଯ୍ୟନ୍ତ ତ ହେଇନି, ଭୋଟ ହୁଏ, ତାହେଲେ ବିଜୁ ଜନତା ଦଳ ଯାହା ଖବର ମିଳୁଛି ଯେ ବିଲ୍ ବିରୁଦ୍ଧରେ ଭୋଟ ଦବ। ଆପଣ ଯାହା ପଚାରୁଛନ୍ତି ଯେ ବିଜୁ ଜନତା ଦଳ ଏମିତି କାହିଁ ସକାଳେ ଗୋଟେ ସନ୍ଧ୍ୟାବେଳେ ଗୋଟେ ରୂପ, ଏ ପ୍ରକାର କାମ ବିଜୁ ଜନତା ଦଳ କାହିଁ କରୁଛି? ତାକୁ କେବଳ ଗୋଟିଏ ବାକ୍ୟରେ କୁହାଯାଇପାରେ ଯେ ବିଜୁ ଜନତା ଦଳ ଯାହା ବର୍ତ୍ତମାନ ଯୋଉ ପ୍ରକାର ଷ୍ଟାଣ୍ଡ ନେଉଛି, ସକାଳେ ଗୋଟେ ସନ୍ଧ୍ୟାବେଳେ ଆଉ ଗୋଟେ, ଇଏ ହଉଛି ତେଲ ଘଡ଼ିରେ ହାତ ପୁଅ ମୁଣ୍ଡରେ ହାତ। ତାର କାରଣ ହେଲା, ଯଦି ବିଲ୍ କି ସମର୍ଥନ ନ କରୁଛି, ବିରୋଧ କରୁଛି, ଭୋଟ ଦେଇ ବିରୋଧ କରୁଛି ଗୃହ ଭିତରେ, ତାହେଲେ ବିଜେପି ପରିଚାଳିତ ଏନଡିଏ ସରକାର ବା ନରେନ୍ଦ୍ର ମୋଦୀଙ୍କ ସରକାରର ରୋଷ ହେବା ସ୍ୱାଭାବିକ। କାହିଁକି ନା ସିଏ ନିଶ୍ଚିତ ଭାବରେ ଜାଣିପାରିଥିବେ ଯେ ଯଦି ଏ ପ୍ରକାର କାମ କରନ୍ତି ତାହେଲେ କେନ୍ଦ୍ର ସରକାର ରାଗିବେ। କେନ୍ଦ୍ର ସରକାର ରାଗିଲେ ବିଜେଡି କି ଟିକେ ମହଙ୍ଗା ପଡିପାରେ। କାହିଁକି ନା ଆପଣ ମାନେ ସମସ୍ତେ ଜାଣିଥିବେ ତ, କାହାଣୀ ନୁହେଁ, 24 ବର୍ଷ ଭିତରେ ଇଏ ବିଜେଡି ସରକାର ଏତେ ଦୁର୍ନୀତିରେ ଲିପ୍ତ ଯେ ତାର ହିସାବ ନାହିଁ। ସବୁବେଳେ ଆପଣ କଣ କହୁଛନ୍ତି, ଏ ଦୁର୍ନୀତିର କଥା କହିକି ଭାରତୀୟ ଜନତା ପାର୍ଟି ଆକ୍ସନ ନେବା ପାଇଁ ଚାହିଁବ ନବୀନ ବାବୁଙ୍କ ପୁରୁଣା? ନା, ବର୍ତ୍ତମାନ ସେମାନେ ସେଇଥିପାଇଁ ଭାରତୀୟ ଜନତା ପାର୍ଟିକୁ ଟିକେ ଗୁଡ ହ୍ୟୁମରରେ ରଖିବା ପାଇଁ, ଖୁସିରେ ରଖିବା ପାଇଁ ଏତେ ବେଶୀ କିଛି କାର୍ଯ୍ୟ କରିବେ ନାହିଁ। କିନ୍ତୁ ରାଜନୈତିକ ବାଧ୍ୟବାଧକତା ମଧ୍ୟ ବିଜୁ ଜନତା ଦଳ ପାଖରେ ଅଛି। ତାର କାରଣ ହେଲା, ଆଉ ଶାସନରେ ନାହାନ୍ତି, ଏବେ ବିରୋଧୀ ପକ୍ଷରେ ଅଛନ୍ତି। ନିର୍ବାଚନରେ ହାରିଗଲା ପରେ ବିରୋଧୀ ପକ୍ଷରେ ରହିକିରି ସେ ଗୋଟେ ନୂଆ ଭୂମିକାକୁ ପୁଣି ଗ୍ରହଣ କରିବାକୁ ପଡିବ। ଶାସକ ଦଳରେ ଥିଲାବେଳେ, ସରକାରରେ ଥିଲାବେଳେ ତାଙ୍କର ବିଭିନ୍ନ ପ୍ରସଙ୍ଗ ଉପରେ ଯାହା ଥିଲା ଷ୍ଟାଣ୍ଡ, ବର୍ତ୍ତମାନ ବିରୋଧୀ ଦଳରେ ରହିବା ପରେ ସେଇ ସମାନ ଷ୍ଟାଣ୍ଡ ନେଲେ ତାଙ୍କୁ ରାଜନୈତିକ ଦୃଷ୍ଟିକୋଣରୁ ଟିକେ ମହଙ୍ଗା ପଡିବ। ପ୍ରଥମ କଥା, ଯଦି ବିଲ୍ ବିରୁଦ୍ଧରେ ଖୁବ୍ ଜୋରରେ ପାଟି ନ କରି ତାକୁ ବିରୋଧ କରନ୍ତି, ଏ ପ୍ରକାର ଆଶଙ୍କା ମଧ୍ୟ ଅଛି ଯେ କେନ୍ଦ୍ର ସରକାର ତାଙ୍କ ବିରୁଦ୍ଧରେ କିଛି ନା କିଛି ଆକ୍ସନ ନେବେ, ଯୋଜନା କରିଛନ୍ତି, ନେଇପାରନ୍ତି ବୋଲିକି ଅନ୍ତତଃ ତାଙ୍କର ଆଶଙ୍କା କରିବା ସ୍ୱାଭାବିକ। ଦ୍ୱିତୀୟ କଥା ହଉଛି, ବିରୋଧୀ ପକ୍ଷରେ ଯେହେତୁ ଅଛନ୍ତି, ତାଙ୍କୁ ତ ପୁଣି ରାଜନୀତିରେ ବଞ୍ଚିବାର ଅଛି। ତ ଆ ଭିତରେ କୋଉ ଷ୍ଟାଣ୍ଡ ଏମାନେ ନେବେ ଯେ ଏମାନେ ଲଢିବେ ବିଜେପି ସହିତ ହେଡ୍ ଅନ୍? ନାଇଁ, ପରବର୍ତ୍ତୀ ସମୟରେ ତ ପୁରା ସ୍ପଷ୍ଟ କରିବାକୁ ପଡିବ ନୀତି। ନାଇଁ, ଉପରେ ତ ସେମାନେ ବିଜେପି ବିରୁଦ୍ଧରେ ଲଢିବେ ବୋଲିକି ନିଶ୍ଚୟ କରିବେ, କିଛି ଡ୍ରାମାବାଜି ତ କରିବେ। ଏଇଭଳିଆ ସିଚୁଏସନ କିନ୍ତୁ ସତରେ ଯେ ବିଜେପି ସହିତ ସେ ଲଢିବେ, ଏଇଟା ଉପରକୁ ଦେଖେଇବା ପାଇଁ ସେ ନିଶ୍ଚୟ କିଛି କରିବେ। ଆଉ ଯଦି ନ ଲଢିବେ ତାର ନ ଲଢିବେ ଯଦି ଅସୁବିଧା କଣ କି? ନ ଲଢିବେ ଯଦି ବିରୋଧୀ ପକ୍ଷରେ ଅଛନ୍ତି ତ ଲୋକମାନେ ବେଶୀ ଜୋରରେ କହିବେ, ଏଇ ତାଙ୍କ ସାଙ୍ଗରେ ତ ମିଶିକିରି ଅଛନ୍ତି, ଆଉ ନହେଲେ ପାର୍ଟି କାହିଁ ଫିଟୁନି, ନହେଲେ କାହିଁ ସମସ୍ତେ ବିରୋଧ କଲେ, ଇଏ କାହିଁ ଚୁପ ରହିଲେ, ନହେଲେ କାହିଁକି ଇଏ ଘରୁ ବାହାରି ଆସିଲେ, ଗୃହରୁ ବାହାରି ଆସିଲେ, ନହେଲେ କାହିଁକି ଏମିତି କଲେ ସେମିତି କଲେ, ଲୋକ କହିବେ ନା। ତେଣୁ ବିରୋଧୀ ପକ୍ଷରେ ଥାଇକିରି ଆପଣ ନିଜକୁ ତ ପୁଣି ବଞ୍ଚେଇବେ ନା, ଆଗେ ନିଜକୁ ବଞ୍ଚେଇଲା ପରେ ଯାହା କରିବେ। କିନ୍ତୁ ବେଶୀ ବିଜେପି କି ସେମାନେ ରଗେଇଲା ଭଳିଆ କୌଣସି କାର୍ଯ୍ୟ କରିବେନି। ତାର ସଦ୍ୟତମ ଉଦାହରଣ କିନ୍ତୁ ଆପଣ ଦେଖିବେ ଷ୍ଟାଲିନଙ୍କର ଯୋଉ ମିଟିଂ ହଉଥିଲା ଡିଲିମିଟେସନ ଉପରେ, ସେମାନେ ତ ବିରୋଧୀ କ୍ୟାମ୍ପରେ ଅଛନ୍ତି, ମୋଦିଙ୍କର କଟ୍ଟର ବିରୋଧୀ ହଉଛନ୍ତି ଷ୍ଟାଲିନ। ସେଇ କ୍ୟାମ୍ପକୁ ତ ପୁଣି ବିଜୁ ଜନତା ଦଳ ଗଲା, ତାର ରିପ୍ରେଜେଣ୍ଟେଟିଭ ପଠେଇଲା। ସେଇ ଯାଇକିରି ସେଠିକି ଗୋଟେ ଚାଲିଯିବାରେ କଣ ଅସୁବିଧା ଅଛି? ଷ୍ଟାଲିନ ନିମନ୍ତ୍ରଣ କରିଛନ୍ତି, ଇଏ ଯାଇଗଲେ, ସେଠି ବୁଲିକିରି ଆସିଲେ, କଣ ତା ଦେହରେ ତ ଏତେ କିଛି ରାଗିବାର କିଛି କାରଣ ବି ନାହିଁ। ବିଜେପି ବି ରାଗିବନି। କିନ୍ତୁ ଏମାନେ ବିଜେପି କି ଆପଣ ଲକ୍ଷ୍ୟ କରନ୍ତୁ, ବେଶୀ କିଛି ରଗେଇବା ପାଇଁ ଚେଷ୍ଟା କରୁନାହାନ୍ତି। କାହିଁକି? ଆପଣ ଗୋଟେ କଥା ଦେଖନ୍ତୁ, ଏବେ ନିକଟରେ ଭୁବନେଶ୍ୱରରେ ଯୋଉ ଏଜିଟେସନ ହେଇଥିଲା କଂଗ୍ରେସର, ଆପଣ ଲକ୍ଷ୍ୟ କରିଥିବେ, ତା ଦେହରେ ଆପଣ ଦେଖିବେ ବିଜେପି କାହାରିକି ବର୍ତ୍ତମାନ, ବିଜେଡି କେବଳ ନୁହେଁ, କାହାରିକି ବର୍ତ୍ତମାନ କିଛି ରଗେଇବା ପାଇଁ ବିଜେପି ଚାହୁଁନି। ତାଙ୍କର ମଧ୍ୟ ଅସୁବିଧା, ସରକାରରେ ଥାଇ ମଧ୍ୟ ସେ ବି ଅସୁବିଧାରେ ଅଛନ୍ତି।
ସିଏ ବି ଚାହୁଁନି କାହିଁକିନା ଆପଣ ମନେ ଥିବେ ସେ କ'ଣ କହିଥିଲେ ଡିଜି କ'ଣ କହିଥିଲେ ଆମେ ଘରେ ଘରେ ପଶିକି ଯୋଉଠି ଯୋଉଠି ଅଛନ୍ତି ମୁଣ୍ଡାଳିକି ତାଙ୍କୁ ସବୁ ଗିରଫ କରିବୁ। ଆଜ୍ଞା ଆଜି କିଛି ହେଲାଣି ଆପଣ ଶୁଣିଲେଣି ହୁଁ। ମାନେ ବିଜେଡିର ଅବସ୍ଥା ମଧ୍ୟ ତଦ୍ରୁପ।